हाय फ्रेंड्स, नमस्कार। जय जगन्नाथ। मुझे पूजा आज गोटे फ्रेश ब्लॉग को आपण समस्त मो चैनल रे वेलकम कर। आज हूँ संक्रांति आ संक्रांति तो बर्तमान मो मंदिर भी पलि आसली इंद्र भी लगी देखिपारे आढ़े आठटा भी है आठटा पंद्रह हो बो सेपटे पूजा कर ठाकुर घरे आ संक्रांति किंतु आमर घरे संक्रांति आम पालन करूँ कि करूनु कौन पाई करूनु से आपको ब्लॉग रे निश्चय कहबी। आ चलत एवं जल्दी मैंने पर कटारे बसीचे कहीं डोटोल जल्दी उठी पड़ो उठी पड़े आई करदेबनी से तो चलते देखा आज ब्लॉग टी जदि ब्लॉगटी भल लगे तेल मत कमेंट करने को जमार भी भूल आो मैंने मो चेल अच्छा सब्सक्राइब निश्चय करदे। हाँ भाई पढ़ो एवं तो बाहरी पढ़ो आते रामनगर जी भेट बाबा शीघ्र उठ पाल फोन कर संक्रांति गल भल जा संक्रांति गले जा ब्रह्मपुर जी पाखे कौट रही ब्रह्मपुर ब्रह्मपुर जी खुशी डुडुल बर्तमान गाधी रेडी तो सी भी मंदिर जाऊँ सका गाधी
କାହିଁକିନା ଆଜି ସଂକ୍ରାନ୍ତି ବୋଲିକି ତ ମୋତେ ବି କହୁଛି ଆସ ବୋଲିକି ଚାଲନ୍ତୁ ଯାଇକି ପୁଣି ଥରେ ଆସିବା ବୋଉ ଏଠି 108 ଆଳତୀ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁଟାକି ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ମନ୍ଦିରରେ ଆଳତୀ ହେବ। ଅଟାରେ ଗୋଟେ ମାନେ ଡୋ ତିଆରି ହେଉଛି, ଡୋ ତିଆରି ହେଇକି ସେ ପ୍ଲେଟ୍ରେ ରଖାହେଉଛି। ରଖା ହେଲା ପରେ ଆଳତୀରେ ଘିଅ କିମ୍ବା ତେଲ ଯେଉଁଟା ବି ହେଲେ ଚଳିବ ସେଇଟା ପକାଇକିନା ସେଥିରେ ରଖା ହେବ 108। ଦେଖନ୍ତୁ କେଉଁ ଟାଇପ୍ର କ'ଣ ହେଉଛି। ଆଜି ହେଉଛି ମୋ କକା ଶ୍ୱଶୁରଙ୍କ ଥାର୍ଡପାଳି ମାସିଆରୀ, ଯେଉଁଟାକି ତାଙ୍କେ ଗଲା ଧନୁ ସଂକ୍ରାନ୍ତି ଦିନ ଏକ୍ସପାୟାର କରିଯାଇଥିଲେ, ତ ମାସକୁ ମାସ ତାଙ୍କ ନାଁରେ ଶ୍ରାଦ୍ଧ ଦିଆ ହୁଏ, ତ ଆଜି ଏଇଟା ହେଉଛି ସଂକ୍ରାନ୍ତି ଦିନ ପଡ଼ିଛି। ତ ଚାଲନ୍ତୁ ଦେଖିବା ତାଙ୍କର କ'ଣ କ'ଣ ହେଉଛି। ବର୍ତ୍ତମାନ ବାଜିଯାଇଛି 4, ଆଉ ମୁଁ ଚା ସାଥିରେ ବି ରେଡ଼ି ହେଇସାରିଲିଣି।
ଯେହେତୁ ଆଜି ସଂକ୍ରାନ୍ତି, କିନ୍ତୁ ଆମେ ଆଜି ସଂକ୍ରାନ୍ତି କରୁନୁ, ସେଥିପାଇଁ ପରଟା ଆଉ ଆଳୁ ତରକାରୀ, ଆଳୁ ଟମାଟୋ ଝୋଳ ହବ। ତ ସେଇଥିଲାଗି ଆଜି କିଛି ରୋଷେଇ ହବ, ଅଳ୍ପ ଅଳ୍ପ ସବୁ ଯାହା ହବାର ଅଛି, କ'ଣ କରିବା ଆଉ। ତ ଡୁଡ଼ୁଲା ଆହୁରି ଶୋଇଛି, ମୁଁ ଯାଉଛି ଅଟା ନେଇକି ଆସିକି ଦଳିକି ଥୋଇଦେବି, କାହିଁକିନା ସିଏ ଆଉ ଉଠିଲେ ମୋତେ କିଛି କରିଦେବନି, ତା ପଛରେ ପୁଣି ଲାଗିବାର ଅଛି। ସେ ଉଠିଲେ ତାକୁ ଖୁଆଇବା ପିଆଇବା, ତା'ପରେ ଟିକେ ତାକୁ ମାନେ